କ'ଣ ଆପଣ ଆବ୍ରଡ଼ରେ ଏମିତି ଗୋଟେ ୟୁନିଭର୍ସିଟିରେ MBBS କରିବାକୁ ଚାହୁଁଛନ୍ତି ଯେଉଁଠିକି ଆପଣଙ୍କର MBBS କୋର୍ସ ଡ୍ୟୁରେସନ୍ ମାତ୍ର 5 ବର୍ଷର ରହିବ ଏବଂ ଯେଉଁ ଖର୍ଚ୍ଚ ବି ଆସିବ ସେଇଟା ବି ଆପଣଙ୍କର ବଜେଟ୍ ଭିତରେ ହିଁ ରହିବ? ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା ଆବ୍ରଡ଼ର ଏମିତି ଗୋଟେ ୟୁନିଭର୍ସିଟି ଯାହାର ନାଁ ହେଉଛି କାଜାଖ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟି, ଯେଉଁଟାକି ଆପଣଙ୍କର କାଜାଖସ୍ତାନରେ ହିଁ ରହୁଛି। ଅନନ୍ୟା, ଆପଣ ଦେଖୁଛନ୍ତି ଲର୍ଣ୍ଣଗ୍ରାଡ୍ ଏଜୁକେସନ୍ ପ୍ରାଇଭେଟ୍ ଲିମିଟେଡ଼୍ର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଠିକି ଆମେମାନେ ଆପଣମାନଙ୍କ ପାଇଁ ଆଣିଦେଇଥାଉ ଆବ୍ରଡ଼୍ର ଏମିତି କିଛି ଭଲ ଭଲ ୟୁନିଭର୍ସିଟି ଯେଉଁଠି ଆପଣ ମ୍ୟାନେଜମେଣ୍ଟ, ଇଞ୍ଜିନିୟରିଂ ଏବଂ MBBS କୋର୍ସେସ୍ ପଢ଼ିବା ପାଇଁ ଚାହିଁବେ। କାଜାଖ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟି କାଜାଖସ୍ତାନର ଅଲମାଟି ସହରରେ ଅବସ୍ଥିତ ଏବଂ ଏହି ୟୁନିଭର୍ସିଟି MCI ଏବଂ WHO ଦ୍ୱାରା ରେକଗ୍ନାଇଜ୍ଡ ୟୁନିଭର୍ସିଟି ଏବଂ ଏହା ଏକ 90 ବର୍ଷ ପୁରୁଣାର ୟୁନିଭର୍ସିଟି ଯେଉଁଠିକୁ ଲାଷ୍ଟ 25 ବର୍ଷରୁ ଇଣ୍ଡିଆର ଷ୍ଟୁଡେଣ୍ଟସ୍ମାନେ MBBS ପଢ଼ିବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ତ ସେଇଠି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ପାଠ ପଢ଼ୁଛନ୍ତି। ଯଦି ଆପଣ ରେଜଲ୍ଟ କଥା ଦେଖୁଛନ୍ତି ତ ଏହି ୟୁନିଭର୍ସିଟିର ରେଜଲ୍ଟ ଏତେ ଭଲ ଆପଣ ଏଇଥିରୁ ଜାଣିପାରିବେ ଯେ କାଜାଖସ୍ତାନରେ ଯେତେ ବି ଡକ୍ଟର୍ସ ଅଛନ୍ତି ପ୍ରତ୍ୟେକ 3ଟି ଡକ୍ଟରରୁ ଜଣେ ଡକ୍ଟର ଏହି ୟୁନିଭର୍ସିଟିରୁ ପାସ୍ ଆଉଟ୍। ଏବଂ ସବୁଠୁ ଭଲ କଥା ଏହି ୟୁନିଭର୍ସିଟି ବିଷୟରେ, ଆମର ଯେଉଁ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ମାନେ ସେଇଠି ପାଠ ପଢ଼ୁଛନ୍ତି ସେମାନଙ୍କୁ MCIର କୋଚିଂ ଫାର୍ଷ୍ଟ ଇୟର୍ରୁ ଫ୍ରିରେ ମିଳିଥାଏ ଏବଂ ଇଣ୍ଡିଆନ୍ ପ୍ରଫେସର୍ସମାନେ ହିଁ ସେଇଠି MCI କୋଚିଂ ଦେଇଥାନ୍ତି। ଏବଂ ଆପଣ ଯଦି କୋର୍ସ ଡ୍ୟୁରେସନ୍ କଥା ଦେଖୁଛନ୍ତି ତ ଆପଣଙ୍କୁ ସେଇଠି 5 ବର୍ଷର କୋର୍ସ ମିଳିଯିବ। ତ ଇଣ୍ଟର୍ଣ୍ଣସିପ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଯଦି ଆପଣ ଚାହିଁବେ ସେଇ ୟୁନିଭର୍ସିଟିରେ ଇଣ୍ଟର୍ଣ୍ଣସିପ୍ କରିପାରିବେ, ନହେଲେ ଆପଣ ଇଣ୍ଡିଆ ଆସିକି ମଧ୍ୟ ଇଣ୍ଟର୍ଣ୍ଣସିପ୍ କରିପାରିବେ। ବର୍ତ୍ତମାନ ଆମେ ଜାଣିବା ଏହି ୟୁନିଭର୍ସିଟିରେ ଆମେ କେଉଁ କେଉଁ ଡିପାର୍ଟମେଣ୍ଟରେ ପାଠ ପଢ଼ିପାରିବା। ଫାର୍ଷ୍ଟରେ ଆପଣଙ୍କୁ ମିଳିଯିବ ମେଡ଼ିସିନ୍ସ, ସେକେଣ୍ଡରେ ପେଡ଼ିଆଟ୍ରିକ୍ସ, ଥାର୍ଡ଼ରେ ଡେଣ୍ଟିଷ୍ଟ୍ରି, ଫୋର୍ଥରେ ନର୍ସିଂ ଏବଂ ଫିଫ୍ଥରେ ଫାର୍ମାସି। ଏହିସବୁ ଡିପାର୍ଟମେଣ୍ଟରେ ଆପଣ ଚାହିଁଲେ ପାଠ ପଢ଼ିପାରିବେ। ଏବେ ଚାଲନ୍ତୁ ଜାଣିବା ଏହି ୟୁନିଭର୍ସିଟିର ହଷ୍ଟେଲ ଏବଂ କ୍ୟାମ୍ପସ୍ ବିଷୟରେ। ଏହି ୟୁନିଭର୍ସିଟିର କ୍ୟାମ୍ପସ୍ ଭିତରେ ହିଁ ହଷ୍ଟେଲ ସହିତ ମେନ୍ ବିଲ୍ଡିଂସ୍ ରହୁଛି, ଯେଉଁଠିକି ଆପଣଙ୍କର 24/7 ସିକ୍ୟୁରିଟି ଗାର୍ଡ ଆଲର୍ଟରେ ରହୁଛନ୍ତି। ଯଦି ଆପଣ ଝିଅମାନଙ୍କର ସେଫ୍ଟି ବିଷୟରେ ଦେଖୁଛନ୍ତି ତ କାଜାଖସ୍ତାନରେ ପୁଅମାନଙ୍କ ସଂଖ୍ୟାଠୁ ଝିଅମାନଙ୍କର ସଂଖ୍ୟା ଅଧିକ, ଯେଉଁଥିପାଇଁ ଝିଅମାନଙ୍କର ସେଫ୍ଟିକୁ ବହୁତ ଅଧିକ ପ୍ରାୟୋରିଟି ଦିଆଯାଏ। ୟୁନିଭର୍ସିଟି କ୍ୟାମ୍ପସ୍ ପାଖରେ ଆପଣଙ୍କୁ ସପିଂ ମଲ୍ ସହିତ କ୍ୟାଫେଟେରିଆସ୍ ମିଳିଯିବ, ଯେଉଁଠୁ ଆପଣ ଆପଣଙ୍କର ଦରକାରୀ ଜିନିଷ ମଧ୍ୟ କିଣିପାରିବେ। ୟୁନିଭର୍ସିଟିରେ ଅଧିକ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ପାଠ ପଢ଼ୁଥିବାରୁ ସେଇଠି ଇଣ୍ଡିଆନ୍ ମେସ୍ ମଧ୍ୟ ଆଭେଲେବୁଲ୍ ରହିଛି, ଯେଉଁଠି ଆପଣଙ୍କୁ ନନ୍ଭେଜ୍ ଏବଂ ଭେଜ୍ ଖାଇବା ମିଳିପାରିବ। ଏବେ ଆମେ ଜାଣିବା ୟୁନିଭର୍ସିଟିର ପାଠ ପଢ଼ାପଢ଼ି ବିଷୟରେ। ୟୁନିଭର୍ସିଟିରେ ଆପଣଙ୍କୁ ଇଂଲିଶ ମିଡ଼ିୟମରେ ହିଁ ପାଠ ପଢ଼ା ଯାଇଥାଏ ଏବଂ ୟୁନିଭର୍ସିଟିରେ ଭର୍ଚୁଆଲ୍ ସିମୁଲେଟର୍ସ ଅଛି, ଯେଉଁଥିରେ କି ଷ୍ଟୁଡେଣ୍ଟସ୍ମାନେ ଇଜିଲି ନିଜେ ପାଠ ପଢ଼ିପାରିବେ। ଏବଂ ୟୁନିଭର୍ସିଟିର ଯେଉଁ ଲାବ୍ରୋଟୋରୀ ରହୁଛି ସେଇଠି ମଡ଼ର୍ଣ୍ଣ ଇକ୍ୟୁପମେଣ୍ଟସ୍ ୟୁଜ୍ ହେଉଛି। ୟୁନିଭର୍ସିଟିର ଲାଇବ୍ରେରୀରେ 6ଟା ରିଡିଂ ହଲ୍ ସହିତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସବୁ ପ୍ରକାରର ମେଡ଼ିକାଲ ବୁକ୍ ସହିତ ଇ ବୁକ୍ସ ମଧ୍ୟ ମିଳିଥାଏ। ଏବଂ ୟୁନିଭର୍ସିଟିରେ 2ଟା ଆନାଟୋମିକାଲ ମ୍ୟୁଜିୟମ୍ ଅଛି, ଯେଉଁଠି ଷ୍ଟୁଡେଣ୍ଟସ୍ମାନେ ଇଜିଲି ପ୍ରାକ୍ଟିକାଲ କରିପାରନ୍ତି। ଯଦି ଆପଣ କ୍ଲାସ୍ କଥା ଦେଖୁଛନ୍ତି ତ 10ରୁ 14 ଜଣ ଷ୍ଟୁଡେଣ୍ଟସ୍କୁ ନେଇକି ଛୋଟ ଛୋଟ ଗ୍ରୁପ୍ କରିକି କ୍ଲାସ୍ କରାଯାଏ। ଏବଂ ଆପଣ ଯଦି ଲାବ୍ରୋଟୋରୀ ଆଉ ପ୍ରାକ୍ଟିକାଲର ରେସିଓ ଦେଖିବେ ତ 1:1 ରେସିଓରେ ଷ୍ଟୁଡେଣ୍ଟସ୍ମାନଙ୍କର ପ୍ରାକ୍ଟିକାଲ ହୁଏ। ୟୁନିଭର୍ସିଟିର ଆଡ଼ମିସନ୍ ଏବେ ଚାଲୁଅଛି। ଯଦି ଆପଣ ୟୁନିଭର୍ସିଟିର ଏଲିଜିବିଲିଟି କ୍ରାଇଟେରିଆ କିମ୍ବା ଆଡ଼ମିସନ୍ ପ୍ରୋସିଡ଼ିଅର୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଆମ ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ। ଆପଣଙ୍କ ହେଲ୍ପଲାଇନ୍ ନମ୍ବରଟି ଆମର ଡେସ୍କ୍ରିପ୍ସନ୍ ଲିଙ୍କରେ ମିଳିଯିବ। ଏବଂ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ଶେୟାର କରନ୍ତୁ। ଥ୍ୟାଙ୍କ ୟୁ।